ନମସ୍କାର। ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଖବର। ଆଉ ଶୁଭିବନି ସେଇ ଖଳନାୟକଙ୍କ ଜବରଦସ୍ତ ସଂଳାପ। ଆଉ ଦେଖିବାକୁ ମିଳିବନି ସେଇ 6 ଫୁଟ 4 ଇଞ୍ଚର ଦୁର୍ଦ୍ଦାନ୍ତ ଖଳନାୟକଙ୍କୁ ଷ୍ଟେଜରେ। ଆଉ ଶୁଭିବନି ତାଙ୍କ ଚମତ୍କାରିତା ଆକ୍ସନ୍, ଦେଖିବାକୁ ମିଳିବନି ତାଙ୍କ ଚମତ୍କାରିତା ଆକ୍ସନ୍। କାହିଁକି ନା ସବୁଦିନ ପାଇଁ ଆଖି ବୁଝିଲେ ଜ୍ଞାନରଞ୍ଜନ ସାହୁ। ଆଜି ଷ୍ଟେଜ ଝୁରୁଛି, କଳାକାର ଝୁରୁଛନ୍ତି, ନିର୍ଦ୍ଦେଶକ ଝୁରୁଛନ୍ତି, କଳା ପ୍ରେମୀ ଝୁରୁଛନ୍ତି। କିନ୍ତୁ ସବୁଦିନ ପାଇଁ ସମସ୍ତଙ୍କୁ ଏକା କରି ଚାଲିଗଲେ ଜ୍ଞାନରଞ୍ଜନ ସାହୁ। ଚାଲନ୍ତୁ ଜାଣିବା ବିସ୍ତୃତ ସୂଚନା। ସକାଳର ଖବର ଅତି ଦୁଃଖଦ ଖବରରୁ ଆରମ୍ଭ କରୁଛି। ଯାତ୍ରା ଜଗତର ଆଗ ଧାଡ଼ିର ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କ ପରଲୋକ। ଜ୍ଞାନରଞ୍ଜନ ସାହୁଙ୍କ ପରଲୋକରେ ମିଶ୍ରମାଣ ହୋଇଛି ଯାତ୍ରା ଜଗତ। ଗତ କିଛି ଦିନ ହେବ ଯାତ୍ରା ଜଗତରେ ଯେମିତି ଗୋଟେ ପରେ ଗୋଟେ କଳାକାରଙ୍କର ମୃତ୍ୟୁ ଘଟି ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଦେଖିବା ଯଦି ଜଲିଉଡ୍ କଳାକାରରେ ଏକ ଶୋକର ଛାୟା ଦେଖିବାକୁ ମିଳୁଛି। କିଛି ଦିନ ଧରି ଲଗାତାର କଳାକାରଙ୍କର ବିୟୋଗ ହେବାରେ ଲାଗିଛି। ଗୁରୁପୃଷ୍ଟି ପରେ ପରେ ବୁଦ୍ଧିଆନା ଏବଂ ବର୍ତ୍ତମାନ ଜ୍ଞାନରଞ୍ଜନ ସାହୁ, ଯିଏକି ଆଗ ଧାଡ଼ିର କଳାକାର, ତାଙ୍କର ବିୟୋଗ ଘଟିଛି। ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ଜଲିଉଡ୍ରେ ଶୋକର ଛାୟା ଦେଖିବାକୁ ମିଳିଛି। ଓଡ଼ିଶାର ଅନେକ ଲୋକ ଏଥିପାଇଁ ଭାଙ୍ଗି ପଡ଼ିଛନ୍ତି। ଜଣେ ଭଲ ମଣିଷଟିଏ ଥିଲେ, ଦୁର୍ଦ୍ଦାନ୍ତ ଖଳନାୟକ ଥିଲେ, କିନ୍ତୁ ଭଲ ମଣିଷଟିଏ ଥିଲେ ଜ୍ଞାନରଞ୍ଜନ ସାହୁ। ଗତକାଲି ହିଁ ତାଙ୍କ ଲିଭର ଜନିତ ରୋଗରେ ସେ ମେଡ଼ିକାଲରେ ଭର୍ତ୍ତି ହେଲେ। ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲରେ ଥିଲେ, କିନ୍ତୁ ଭୁବନ ମେଡ଼ିକାଲରେ ହିଁ କାଲି ତାଙ୍କୁ ମୃତ ଘୋଷଣା କରାଯାଇଛି। କାହିଁକିନା ଗତ କିଛି ଦିନ ଧରି ସେ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ମାତ୍ର 45 ବର୍ଷ ହୋଇଥିଲା। କି ଯାତ୍ରା ଜଗତରେ ସମସ୍ତଙ୍କୁ ମିଶ୍ରମାଣ କରିପାରିଛି। ଗଭୀର ଶୋକ ପ୍ରକାଶ କରିଛନ୍ତି ଯାତ୍ରା ଜଗତର କଳାକାର ମାନେ। ଜ୍ଞାନରଞ୍ଜନ ସାହୁ ଜଣେ ଭଲ ଦୁର୍ଦ୍ଦାନ୍ତ ଖଳନାୟକ ଥିବା ସମୟରେ ଜଣେ ଭଲ ହୃଦୟବାନ ମଣିଷ ଥିଲେ। 2005ରୁ ହିଁ ଗୁରୁପୃଷ୍ଟିଙ୍କ ସହ ସେ ଶିବାନୀ ଗଣନାଟ୍ୟରେ କ୍ୟାରିୟର ଆରମ୍ଭ କଲେ। ଶେଷ ସମୟରେ ତାଙ୍କୁ 45 ବର୍ଷ ହୋଇଥିଲା। ମାତ୍ର 45 ବର୍ଷରେ ତାଙ୍କ ପରଲୋକ ଘଟିଥିଲା। ଆଉ ଶୁଭିବନି ଜ୍ଞାନରଞ୍ଜନ ସାହୁଙ୍କ ସେହି ଖଳନାୟକ ସଂଳାପ। ଆଉ ଷ୍ଟେଜରେ ଦେଖିବାକୁ ପାଇବେନି ଜ୍ଞାନରଞ୍ଜନ ସାହୁଙ୍କ ଚରିତ୍ର ନିଖୁଣ ଅଭିନୟ। କାହିଁକି ସବୁଦିନ ପାଇଁ ପରଲୋକରେ ଜ୍ଞାନରଞ୍ଜନ